ହ୍ୟାଲୋ, ଆଜି ମୁଁ ଆପଣମାନଙ୍କ ପାଇଁ ଏକ ସମର୍ ରିଫ୍ରେସିଂ ଜୁସ୍ ଆଣିଛି। ଏହି ଜୁସ୍ଟି କିପରି ଭାବରେ ପ୍ରସ୍ତୁତ କରିଛି, ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ। ଆଜିର ଡ୍ରିଙ୍କ ପାଇଁ ମୁଁ ଆଜି ତାଳସଜ ନେଇଛି। ଏହି ତାଳସଜଟି ବର୍ଷକୁ ଥରେ ମିଳିଥାଏ ଏବଂ ଏହି ଗରମ ସିଜନ୍ ଦିନରେ ହିଁ ମିଳିଥାଏ। ଏହି ତାଳସଜ ଖାଇଥିଲେ ଆମର ପେଟ ଥଣ୍ଡା ହୋଇଥାଏ। ତ ଦେଖନ୍ତୁ, ମୁଁ ଆଜି କିପରି ଭାବରେ ପ୍ରସ୍ତୁତ କରୁଛି। ଏହି ତାଳସଜକୁ ନେଇଯିବେ, ଭଲ ଭାବରେ ଧୋଇ ତା'ର ଚୋପା ଛଡ଼ାଇ ନିଅନ୍ତୁ। ଭଲ ଭାବରେ ଚୋପା ଛଡ଼ାଇ ତାକୁ କ୍ଲିନ୍ କରିନିଅନ୍ତୁ। ତାଳସଜଟି ଖାଇଲେ ଆମର ପେଟଟି ବହୁତ ଥଣ୍ଡା ରହିଥାଏ। ଏହା ବର୍ଷକୁ ଥରେ ମିଳିଥାଏ ଏବଂ ଆପଣ ଏହାକୁ ଏହିପରି ଭାବରେ ଜୁସ୍ କରିକି ଦେଖନ୍ତୁ, ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଏହିଭଳି ଚୋପା ସବୁ ଛଡ଼େଇ ନିଅନ୍ତୁ। ଦେଖନ୍ତୁ କେତେ ନରମ ଅଛି। ଦେଖନ୍ତୁ, ଏବେ ମୁଁ ବର୍ତ୍ତମାନ ସବୁ ଛଡ଼େଇ ନେଲି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ କମ୍ ବେଶୀ କରିପାରିବେ। ବର୍ତ୍ତମାନ ଏବେ ତାଳସଜକୁ ଭଲ ଭାବରେ କ୍ଲିନ୍ କରି ଧୋଇ ନେଇ ଏକ ଗ୍ରାଇଣ୍ଡର ଜାର୍ରେ ଛୋଟ ଛୋଟ ପିସ୍ କରି ମୁଁ କାଟି ନେଉଛି। ଧୀରେ ଧୀରେ କାଟିବେ, ତାଳସଜଟି ନରମ ଅଛି, ହାତରୁ ଖସିଯିବ। ତ ଆପଣ ଦେଖିକି ଛୋଟ ଛୋଟ କରିକି କାଟି ନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି କାଟି ନେଲି। ତାଳକୁ ଛୋଟ ଛୋଟ କରିକି ମୁଁ କାଟି ନେଇଛି। ବର୍ତ୍ତମାନ ଏହି ତାଳସଜରେ କିଛି ଫ୍ଲେଭର୍ ଆଡ଼୍ କରିବା। ଏଠି ମୁଁ ତାଳସଜରେ 2 ଚାମଚ ଚିନି ନେଇଛି। ଏଠି ଆପଣ ମିଠା ଯଦି କମ୍ ବେଶୀ କରିପାରନ୍ତି। ଏଠି 1 ଚାମଚ ମୁଁ ଏଠି ବିଟ୍ ଲୁଣ ଦେଇଛି, ସନ୍ଧବ ଲୁଣ ଦେଇଛି। ବର୍ତ୍ତମାନ ଗୋଟେ ଲେମ୍ବୁର ହାଫ୍ ଲେମ୍ବୁ ଫାଳ ରସ ମୁଁ ଆଡ଼୍ କରି ନେଉଛି। ଲେମ୍ବୁ ରସ ଆଡ଼୍ କରିବା ଫଳରେ ଆମର ଏଇ ଡ୍ରିଙ୍କଟି ସ୍ୱାଦିଷ୍ଟ ଲାଗିବ। ବର୍ତ୍ତମାନ ଆମେ ଥଣ୍ଡା ପାଣି ଆଡ଼୍ କରିନେବା। ଏଠି ଏହି ସମୟରେ ଆପଣ ଆଇସ୍ କ୍ୟୁବ୍ ବି ଆଡ଼୍ କରିପାରିବେ। ମୁଁ ଏଠି ଥଣ୍ଡା ପାଣି ୟୁଜ୍ କରୁଛି। ବର୍ତ୍ତମାନ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଧୀରେ ଧୀରେ କରିକି ଗ୍ରାଇଣ୍ଡିଙ୍ଗ କରିବେ। ଏହିପରି ଭାବରେ ଟିକେ ଖୋଲିକି ଦେଖିନେବେ। ପୁଣି ଆମେ ଧୀରେ ଧୀରେ ପଲ୍ସ ମୋଡ଼ରେ ଧୀରେ ଧୀରେ କରିକି ଗ୍ରାଇଣ୍ଡିଙ୍ଗ କରିନେବା, ଯାହାଫଳରେ ଆମର ତାଳ ମଣ୍ଡଟି, ତାଳ ସଜଟି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯିବ। ଚାମଚ ଟିକେ ହଲେଇ ନେବା। ହଲେଇ ଦେଇ ଚଲେଇ ନେଇକି ଆଉ ଥରେ ପୁଣି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ତାଳ ସଜର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏହି ସମୟରେ ଆପଣ ଯଦି ପତଳା ଖାଇବାକୁ ଚାହୁଁଛନ୍ତି, ତାହେଲେ ପାଣି ଆଡ଼୍ କରିବେ, ନଚେତ୍ ମୋଟା ଖାଇବାକୁ ଯଦି ଚାହିଁବେ ପିଇବେ, ତାହେଲେ ମୋଟା ଆପଣ ଆପଣ ହିସାବରେ ପତଳା ମୋଟା କରିପାରିବେ। ପାଣି ମଧ୍ୟ ସେହି ହିସାବରେ ଆଡ଼୍ କରିବେ। ବର୍ତ୍ତମାନ ଆମେ ସର୍ଭ କରିନେବା। ଏକ ଗ୍ଲାସ୍ ନେଇଯିବା। ଗ୍ଲାସ୍ରେ ଆମେ ଡ୍ରିଙ୍କଟିକୁ ଆଡ଼୍ କରିନେବା। ବର୍ତ୍ତମାନ ଏହା ଉପରେ ଆମେ ଟିକେ ଚାଟ୍ ମସଲା କିମ୍ବା ସନ୍ଧବ ଲୁଣ ଆଡ଼୍ କରିନେବା। ଏହା ଉପରେ ଆମେ ତାଳ ମଣ୍ଡର, ତାଳ ସଜର ଟିକେ ଛୋଟ ପିସ୍ କାଟିକି ଆମେ ଗ୍ଲାସ୍ ଉପରେ ଡେକୋରେଟ୍ କରିନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ତାଳ ସଜ ଡ୍ରିଙ୍କ। ଏହାକୁ ଆପଣ ଖାଇକି ପିଇକି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ବାଏ।